ଗୋଟିଏ 7 ବର୍ଷର ଛୋଟ ଝିଅ ମୋତେ ମୋତେ ଦେଖିକି ସେ ଦୁଇଥର ହସିଥିଲା, କିନ୍ତୁ ତା'ର ସେହି ନିଷ୍ପାପ ହସ ମୋତେ ଜୀବନର ଏମିତି ଏକ ଶିକ୍ଷା ଦେଇଗଲା, ଯାହା ଆଜି ପର୍ଯ୍ୟନ୍ତ ମୋ ମନରେ ସତେଜ ହୋଇ ରହିଛି। କିଛି ମାସ ତଳର କଥା। ଆମେ ଆଣ୍ଡାମାନ ବୁଲି ଯାଇଥିଲୁ। ପୋର୍ଟ ବ୍ଲେୟାରର ଗୋଟେ ହୋଟେଲରେ ପହଞ୍ଚିବା ପରେ ଚେକ୍ ଇନ୍ ଫର୍ମାଲିଟିଜ୍ ଚାଲିଥାଏ। ମୁଁ ଲବିର ଗୋଟିଏ ସୋଫାରେ ବସିଥାଏ ଆଉ ମୋ ପିଲାମାନେ ରିସେପସନିଷ୍ଟଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥାନ୍ତି। ଠିକ୍ ସେତିକି ବେଳେ ହୋଟେଲରେ ରହୁଥିବା ଆଉ ଏକ ପରିବାର ବାହାରକୁ ବୁଲିଯିବା ପାଇଁ ପ୍ରସ୍ତୁତ ହେଉଥିଲେ। ବାପା ମା ଦିହେଁ ରିସେପସନରେ କଥା ହେଉଥିବା ବେଳେ ସେମାନଙ୍କର ପ୍ରାୟ ସେଇ କୁନି 7 ବର୍ଷର ଛୋଟ ଝିଅଟି ଧୀରେ ଧୀରେ ମୋ ପାଖକୁ ଆସିଲା। ମୋତେ ଚାହିଁଲା, ଏମିତି ଏକ ମିଠା ନିଷ୍ପାପ ହସ ଦେଲା ସେ ଯେ ମୋ ମନଟା ପୁରା ଯେମିତି ପୁରିଗଲା। ଆଉ ତାପରେ ସେ ପାଖ ସୋଫାରେ ବସି ନିଜର କୁନି କୁନି ଆଙ୍ଗୁଠି ଗୁଡ଼ିକୁ ନେଇ ଖେଳିବାରେ ଲାଗିଲା। ଏତିକି ସାଧାରଣ ଘଟଣା, କିନ୍ତୁ ସେଇ ଛୋଟ ପିଲାଟିର ବ୍ୟବହାର ମୋ ମନକୁ ଅଦ୍ଭୁତ ଭାବରେ ହାଲକା ଓ ଖୁସି କରିଦେଲା। ତାର ହସରେ ଏକ ଅଜଣା ଆପଣାପଣ ଥିଲା। କିଛି ସମୟ ପରେ ସେ ତା ବାପା ମାଙ୍କ ସହ ବୁଲିବାକୁ ଚାଲିଗଲା। ପରଦିନ ସକାଳ ହୋଟେଲର ରେଷ୍ଟୁରାଣ୍ଟରେ ବ୍ରେକଫାଷ୍ଟ ସମୟରେ ପୁଣି ସେଇ ଝିଅଟି ସହ ଦେଖା ହେଲା। ସେ ବୁଫେ କାଉଣ୍ଟରରୁ ନିଜ ପସନ୍ଦର ଖାଦ୍ୟ ନେବା ପାଇଁ ଆମ ଟେବୁଲ ପାଖ ଦେଇକି ଗଲାବେଳେ ହଠାତ୍ ଆମ ଆଡ଼କୁ ଚାହିଁ ପୁଣି ଟିକେ ହସିଦେଲା ଆଉ ନମ୍ରତାର ସହିତ କହିଲା, "ଗୁଡ୍ ମର୍ଣ୍ଣିଂ।" ମୁଁ ମନେ ମନେ ଭାବିଲି, ଏତେ ଛୋଟ ପିଲାଟିର ଏତେ ସୁନ୍ଦର ବ୍ୟବହାର! ନା ଅହଙ୍କାର, ନା ସଙ୍କୋଚ, କେବଳ ଗୋଟିଏ ସରଳ ହସ ଆଉ ସମ୍ମାନ। ମୁଁ ନିଜକୁ ରୋକିପାରିଲି ନାହିଁ। ତା ବାପା ମାଙ୍କ ପାଖକୁ ଯାଇ ସେମାନଙ୍କୁ ପ୍ରଶଂସା କଲି, କାରଣ ଏମିତି ସଂସ୍କାର ରାତାରାତି ଆସେନି। ପରିବାରର ପରିବେଶ, ମୂଲ୍ୟବୋଧ ଓ ଦୈନନ୍ଦିନ ବ୍ୟବହାରରୁ ହିଁ ଏହିସବୁ ଶିଖିବାକୁ ମିଳିଥାଏ। କିନ୍ତୁ ଆଣ୍ଡାମାନର ସେହି ଅନୁଭୂତିର କିଛି ଦିନ ପରେ ଭୁବନେଶ୍ୱର ଫେରିଆସିଲୁ। ଆମେ ନିକଟରେ ଥିବା ଏକ ଆପାର୍ଟମେଣ୍ଟକୁ ସିଫ୍ଟ ହୋଇଥିଲୁ ଆଉ ଏଠାର ପରିବେଶ ପୋର୍ଟ ବ୍ଲେୟାରର ସେଇ ଅନୁଭୂତିଠାରୁ ପୁରା ଭିନ୍ନ ଥିଲା। ପଡ଼ୋଶୀମାନେ ଆମକୁ ଚିହ୍ନିବା ତ ଦୂରର କଥା, ହସିବା କିମ୍ବା ଗୋଟିଏ ନମସ୍କାର କହିବା ମଧ୍ୟ ଯେମିତି ବହୁତ ବଡ଼ କଥା ଥିଲା ସେମାନଙ୍କ ପାଖରେ। ଅବଶ୍ୟ ମୁଁ ଟିକିଏ ମେଳାପି ସ୍ୱଭାବର ହୋଇଥିବାରୁ ନିଜ ଆଡ଼ୁ ଅନେକ ଥର ସମ୍ପର୍କ ବଢ଼ାଇବାକୁ ଚେଷ୍ଟା କରିଥିଲି। ଲିଫ୍ଟରେ ଦେଖାହେଲେ ମୁଁ ନିଜେ ଆଗେଇ ଯାଇ ନମସ୍କାର କରେ। କିନ୍ତୁ ଦିନେ ଦୁଇ ଦିନ ଟିକିଏ ହସିଦେବା ପରେ ପୁଣି ସେଇ ନୀରବତା, ଯେମିତି ଆମେ ଏକାଠି ରହୁନାହୁଁ। କେବଳ ସେମାନେ ନୁହେଁ, ଆପାର୍ଟମେଣ୍ଟରେ ଆଉ କେତେ ଯେତେ ଜଣ ଅଛନ୍ତି, ସେଇ ସମସ୍ତଙ୍କ ମଧ୍ୟରେ ମଧ୍ୟ ସେଇ ସମାନ ଅଭ୍ୟାସଟାକୁ ଦେଖିଲି। ଲୋକମାନେ ଜଣଙ୍କ ପାଖ ଦେଇ ଆଉ ଜଣେ ଚାଲି ଯାଉଛନ୍ତି, କିନ୍ତୁ କେହି କାହାକୁ ଚାହୁଁନାହାନ୍ତି କି କଥାବାର୍ତ୍ତା ହେଉନାହାନ୍ତି, ଯେମିତି ସମସ୍ତେ ଅନ୍ୟ ଜଣଙ୍କ ପାଇଁ ପୁରାପୁରି ଅଜନବୀ। ସମସ୍ତେ ଯେମିତି ନିଜ ନିଜ ଅଦୃଶ୍ୟ କାନ୍ଥ ଭିତରେ ବନ୍ଦ ହୋଇ ରହିଛନ୍ତି। ତାପରେ ମୋ ମନରେ କିଛି ପ୍ରଶ୍ନ ଆସିଲା। କାହାକୁ ପଦେ ଶୁଭେଚ୍ଛା ଜଣାଇଲେ ଆମର କ'ଣ କିଛି କ୍ଷତି ହୋଇଯାଏ? ଜଣେ ମଣିଷ ହିସାବରେ ଆଉ ଜଣେ ମଣିଷର ଉପସ୍ଥିତିକୁ ସ୍ୱୀକାର କରିବାରେ ଆମର କ'ଣ ଚାଲିଯାଉଛି? ପଦେ ହସିଦେଲେ ଆମର କ'ଣ ସମ୍ପତ୍ତି କମିଯାଏ? ଗୁଡ୍ ମର୍ଣ୍ଣିଂ କିମ୍ବା ନମସ୍କାର କହିଦେଲେ କ'ଣ ଆମର ସୋସିଆଲ ଷ୍ଟାଟସ୍ ବା ସାମାଜିକ ପ୍ରତିଷ୍ଠା କିଛି ମାତ୍ରାରେ କମିଯିବ? ନା, ବରଂ ଏହି ଛୋଟ ଛୋଟ ସଦ୍ଭାବନା ହିଁ ଆମ ଚାରିପାଖର ପରିବେଶକୁ ଆହୁରି ସୁନ୍ଦର ଓ ମାନବୀୟ କରିଥାଏ। ଉଚ୍ଚଶିକ୍ଷା, ବଡ଼ ପଦବୀ, ସଫଳତା କିମ୍ବା ସାମାଜିକ ସ୍ଥିତି ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏସବୁ ଥିଲେ ଜଣେ ମଣିଷ ସଭ୍ୟ ହୋଇଯାଏ ନାହିଁ। ପ୍ରକୃତ ସଭ୍ୟତା ତ ଆମର ପ୍ରତିଦିନର ବ୍ୟବହାରରେ ହିଁ ଦେଖାଯାଏ, ଅନ୍ୟକୁ ଦେଉଥିବା ସମ୍ମାନରେ ଦେଖାଯାଏ ଆଉ ଏକ ସାମାନ୍ୟ ହସରେ ମଧ୍ୟ ଦେଖାଯାଏ। ସେତେବେଳେ ମୋତେ ଆଣ୍ଡାମାନର ସେଇ ଛୋଟ ଝିଅଟି କଥା ମନେ ପଡ଼ିଲା। ସେଦିନ ସେ ଅଜାଣତରେ ମୋତେ ଜୀବନର ଗୋଟେ ବହୁତ ବଡ଼ କଥା ଶିକ୍ଷା ଦେଇଥିଲା। ମଣିଷ ସହ ମଣିଷର ସମ୍ପର୍କ ବଡ଼ ବଡ଼ କାମରୁ ଆରମ୍ଭ ହୁଏ ନାହିଁ। ଏହା ଆରମ୍ଭ ହୁଏ ଗୋଟିଏ ଛୋଟ ହସରୁ, ଗୋଟିଏ ସାଧାରଣ ନମସ୍କାରରୁ ଆଉ ପଦେ ମିଠା କଥାରୁ। କିନ୍ତୁ ମୁଁ କେବଳ ଏତିକି ଭାବି ଚୁପ୍ ରହିଲିନି। ମୁଁ ଭାବିଲି, ଯଦି ସେମାନେ ଆମ ମଧ୍ୟରେ ଏକ କାନ୍ଥ ଟେକି ଦେଇଛନ୍ତି, ତେବେ ମୁଁ ସେହି କାନ୍ଥରେ ଗୋଟିଏ ଝରକା ତିଆରି କରିଦେବି। ରଜ ପର୍ବ ଆସୁଥିଲା ଆଉ ମୁଁ ଘରେ ସୁଆଦିଆ ପୋଡ଼ପିଠା ତିଆରି କଲି। କିଛି ପିଠାକୁ ଗୋଟିଏ ସୁନ୍ଦର ମାଟି ପାତ୍ରରେ ସଜାଇଲି। ତା ସାଙ୍ଗରେ ଗୋଟିଏ ଛୋଟ ଚିଠିଟେ ରଖିଦେଲି। ସେଥିରେ ଲେଖାଥିଲା, "ଆପଣଙ୍କ ପରି ପଡ଼ୋଶୀ ପାଇ ଆମେ ଖୁସି। ଆସନ୍ତୁ, ଏହି ମିଠା ଆଉ ପିଠା ସହ ଆମ ସମ୍ପର୍କକୁ ଆଉ ଟିକେ ମିଠା କରିଦେବା।" ତାପରେ ମୁଁ ପଡ଼ୋଶୀଙ୍କ କଲିଂ ବେଲ୍ ବଜେଇଲି। କବାଟ ଖୋଲିଲା। ତାଙ୍କ ଆଖିରେ ସେଇ ପୁରୁଣା ଅନାଗ୍ରହ ଥିଲା, କିନ୍ତୁ ଯେତେବେଳେ ମୁଁ ହସିକି ସେଇ ପିଠା ପାତ୍ରଟି ତାଙ୍କ ହାତକୁ ବଢ଼େଇ ଦେଲି, ତାଙ୍କ ମୁହଁର ଭାବ ପୁରାପୁରି ବଦଳିଗଲା। କିଛି କ୍ଷଣ ପାଇଁ ସେ ସ୍ତବ୍ଧ ହୋଇ ରହିଲେ। ତାପରେ ତାଙ୍କ ଓଠରେ ଏମିତି ଏକ ସରଳ ସତ ହସ ଫୁଟି ଉଠିଲା, ଯାହା ମୁଁ ତାଙ୍କ ମୁହଁରେ କେବେ ବି ଦେଖିନଥିଲି। ସେ କହିଲେ, "ସରି, ଆକ୍ଚୁଆଲି ଅଫିସ୍ ବ୍ୟସ୍ତତା ଭିତରେ ମନ ଖୋଲି କଥା ହେବା ଭୁଲି ଯାଇଥିଲୁ। ଆସନ୍ତୁ, ଭିତରକୁ ଆସନ୍ତୁ।" ସେହିଦିନ ସେଇ ଅଦୃଶ୍ୟ କାନ୍ଥଟି ଯେମିତି ଭାଙ୍ଗିଗଲା ଆଉ ମୋତେ ଲାଗିଲା, ଆଣ୍ଡାମାନର ସେଇ ଛୋଟ ଝିଅଟିର ହସ ଏବେ ଆମ ସୋସାଇଟିରେ ଏକ ନୂଆ ସକାଳ ଆଣିଦେଇଛି। ଆଜି ଲିଫ୍ଟରେ ଦେଖାହେଲେ କେହି ଆଉ ମୁହଁ ଫେରାଇ ନିଅନ୍ତି ନାହିଁ। ଗୋଟିଏ ନମସ୍କାର, ଗୋଟିଏ ହସ ଆଉ କେବେ କେବେ ଦୁଇ ପଦ କଥା ମଧ୍ୟ, ଏତିକିରୁ ହିଁ ଆମ ଦିନଟି ଆରମ୍ଭ ହେଇଯାଏ। ତେଣୁ ଆଜି ଆପଣଙ୍କୁ ମୋର ଗୋଟିଏ ଛୋଟ ଅନୁରୋଧ, ଆଜି ଯେଉଁ ମଣିଷଟିକୁ ଦେଖିବେ, ତାକୁ ଟିକେ ହସି ଦିଅନ୍ତୁ। ହୁଏତ ଆପଣଙ୍କ ପାଇଁ ସେଇ ହସଟି ଅତି ସାଧାରଣ ହୋଇପାରେ, କିନ୍ତୁ ତାଙ୍କ ପାଇଁ, ହଁ, ସେଇ ହସଟି ଆଜିର ଦିନର ସବୁଠାରୁ ସୁନ୍ଦର ଉପହାର ହୋଇପାରେ। କାରଣ ହସିବା ପାଇଁ କିଛି ଖର୍ଚ୍ଚ ହୁଏନି, କିନ୍ତୁ ଏହା ଅନେକ କିଛି ବଦଳେଇ ଦେଇପାରେ। ଭାବୁଛି ମୋର ଏଇ କଥା ଦୁଇ ପଦ ଆପଣଙ୍କୁ ମନକୁ ନିଶ୍ଚୟ ପାଇଥିବ। ଯଦି ପାଇଥାଏ, ଆପଣ ଆପଣଙ୍କର ନିଜର ମତାମତ ଲେଖି ଜଣାଇବେ। ରହୁଛି, ନମସ୍କାର।